भारतीय टीम को मिल जाइए रोहित शर्मा बफा। ଏହି ପ୍ଲେୟାର ଟି20 ରେ 79ଟି ବଲରେ ପିଟିଲେ 2ଟି ଶତକ ଏବଂ ରୋହିତ ଶର୍ମାଙ୍କର ୱାର୍ଲଡ ରେକର୍ଡକୁ ଭାଙ୍ଗି ଏକ ନୂଆ ୱାର୍ଲଡ ରେକର୍ଡ ବନାଇ ଦେଇଛନ୍ତି। ତେବେ ସାଙ୍ଗମାନେ ଯଦି ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ଏହି ଭୟଙ୍କର ବ୍ୟାଟିଂର ସମ୍ପୂର୍ଣ୍ଣ ଭିଡ଼ିଓଟି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ କ୍ରିକେଟ ଏକ ଅନିଶ୍ଚିତତାର ଖେଳ ଅଟେ। ଏଠାରେ କେବେ ରେକର୍ଡ ତିଆରି ହେବ ତ କେବେ ଭାଙ୍ଗି ମଧ୍ୟ ଯିବ, କିଛି କହିହେବ ନାହିଁ। ଦିନ ଥିଲା ୱାନଡେ ମ୍ୟାଚରେ ଶତକ ଲଗାଇବା କଠିନ ହୋଇଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଜିର ଖେଳାଳି 200ରୁ 300 ରନ୍ କରିଦେଉଛନ୍ତି। ଯଦି ଟି20ରେ ଶତକ ପିଟିବା ପ୍ଲେୟାରଙ୍କ କଥା ଆଲୋଚନା କରିବା, ତାହେଲେ ସର୍ବପ୍ରଥମେ MS ଧୋନି, युवराज सिंह ଏବଂ କ୍ରିସ୍ ଗେଲଙ୍କ ନାମ ଆସିଥାଏ। କିନ୍ତୁ ଦୋସ୍ତ, ଭାରତୀୟ ଟିମକୁ ଏହି ସମସ୍ତଙ୍କର ବପା ମିଳିଯାଇଅଛି। ରଣଜୀ ଟ୍ରଫିର ଏକ ମ୍ୟାଚ୍ ସିମ୍ବା 11 ଏବଂ ଦିଲ୍ଲୀ 11 ମଧ୍ୟରେ ଖେଳା ଯାଇଥିଲା। ଦିଲ୍ଲୀ 11ର ଟିମ୍ ପ୍ରଥମେ ବ୍ୟାଟିଂ କରି 256 ରନ୍ ସ୍କୋରବୋର୍ଡରେ ଲଗାଇ ଦେଇଥିଲେ, ଯେଉଁଥିରେ ସୁବର୍ଟ ଭାଟି 79 ବଲରେ ପିଟିଲେ 205 ରନ୍, ଯେଉଁଥିରେ 17ଟି ଆକାଶ ଛୁଆଁ ଛକା ଏବଂ 17ଟି ଚୌକା ସାମିଲ ରହିଥିଲା। କିନ୍ତୁ ଏହି ଲକ୍ଷ୍ୟର ପିଛା କରିବା ପାଇଁ ଯେତେବେଳେ ସିମ୍ବା 11 ପଡ଼ିଆକୁ ଆସିଲା, ଦିଲ୍ଲୀ 11ର ବୋଲର ସିମ୍ବା 11 ଟିମ୍ର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଆଉଟ୍ କରିଦେଇଥିଲେ ଏବଂ ଏହି ମ୍ୟାଚଟିକୁ ଦିଲ୍ଲୀର ଟିମ୍ ବହୁତ ସହଜରେ ଜିତି ଯାଇଥିଲା। କ'ଣ ସୁବର୍ଟ ଭାଟକୁ ଭାରତୀୟ ଟିମ୍ରେ ସାମିଲ କରିବା ଉଚିତ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଶୁଣାନ୍ତୁ ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ ଆଇ ଲଭ୍ ମାଇ ଇଣ୍ଡିଆ ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।